କର ରହ ରହ ଖାଉଛନ୍ତି ହେ କ'ଣ କହିଲ ଅରୁ ଭାଇନା? ହଁ ହଁ ଚାଲ ମୁଁ ଯାଉଛି। ପଖାଳ ଭାତ ଅଛି? ହଁ ହଁ ସେ ଗାଡ଼ି ଚଢ଼େଇ ଦେବେ ପରା। ଗାଡି ତଳେ ଶୋଇଥିଲା ଇଏ ଜାଣିନାହାନ୍ତି ବ୍ୟାକ୍ କରିଦେଲା ବେଳକୁ ଚଢିଗଲା ଆଉ। ପଖାଳ ଭାତ ଅଛି? ବେଲା ଗୋଟେ ନେଇକି ଯିବି କି? ବେଲା ନେଇକି ଯିବି ନାଇଁ ଜରିରେ ଆଣିବା ଜରିରେ ଆଣିବା। ନାଇଁ ଏମାନେ ପଛ ଆଡ଼କୁ ହେଲେ ରହିଯିବେ। ଆଗ ଯୋଉ କୁକୁର ଦେଖୁଛନ୍ତି ହଁ ପଳେଇ ଆଉଛନ୍ତି ନାହିଁ। ଆମେ ତମେ ରହୁନ ନା ଘରେ କିଏ ସେ ଇଏ କରିବେ। ଗୋଟେ ଦିନରେ ସେ ମୋ ପଛରେ ବୁଲିବ। ନାଇଁ କୁକୁର କୁକୁର ମାନେ ଦୁଆରେ ମରିବ। ଆମ ବଡ଼ ଭାଇ ଏଠି ଗୋଟେ ରଖିଥିଲା ମାଇଟେ ଏମିତି ଆମର ଏମିତି ଏଡ଼େ ଗୋଟେ ହାଣ୍ଡିରେ ଭାଇନା ରୋଷେଇ ହେବ ଭାତ ତା ପାଇଁ ରହିବ ସେ ଗରମ ଭାତ ଦେବ। ଆମ ବଡ଼ ଭାଇ ଥିଲା ବିଲେଇ ବିଲେଇ ରଖିବେ ବିଲେଇ ହେଠି ମାଛ ଯେଉଁ କଟା ହେବ ସେ ଯିବ କାତି ଆଗ ସବୁ ଆଣିକି ଆସିବ 20-30 ଦେଇକି ଆମ ବଡ଼ ଭାଇ ଜରିରେ ପ୍ୟାକ୍ କରି ଆଣିକି ଆସିବ କାତି ସରିଲା।